ପିଲାମାନେ ଆଜି ତୁମ ପାଠ୍ୟପୁସ୍ତକ ବିଷୟ ଭୂଗୋଳ ପାଠରୁ କିଛି ପାଠ ପଢ଼ାଉଅଛି। ଭୂଗୋଳ ବିଷୟକୁ ତୁମେମାନେ ବାହାର କର। ପ୍ରଥମ ଅଧ୍ୟାୟ ଆମ ପରିବେଶ ଏକମ ପୃଷ୍ଠଟିକୁ ବାହାର କର। ଆମ ପରିବେଶ ଉପରେ ପାଠ। ଆମ ପରିବେଶ କାହାକୁ ନେଇ ଗଠିତ, ପରିବେଶର ବିଭିନ୍ନ ଉପାଦାନ, ପରିବେଶରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ ବିଷୟରେ ଆଜି ତୁମମାନଙ୍କୁ ମୁଁ ଧାରଣା ଦେବି। ତୁମେ ମାନେ ମନ ଧ୍ୟାନ ଦେଇ ବୁଝିବ। ବୁଝିଲେ ତୁମେ ମାନେ ପରିବେଶ ଉପରେ ବିଭିନ୍ନ ପ୍ରକାର ତଥ୍ୟ ଜାଣିପାରିବ। ଏବେ ପଢ଼ଉଛି ଭୂଗୋଳ ବହିର ଆମ ପରିବେଶ ପ୍ରସଙ୍ଗଟିକୁ ତୁମେମାନେ ଶୁଣ ଏବଂ ମୁଁ ଯେଉଁଠାରେ ଅଣ୍ଡରଲାଇନ୍ କରିବି ସେ ସ୍ଥାନକୁ ତୁମେମାନେ ଗୁରୁତ୍ୱର ଦେଇକି ବୁଝିବାକୁ ଚେଷ୍ଟା କର ଓ ତାହାକୁ ତୁମେ ମନେ ରଖିବାକୁ ଚେଷ୍ଟା ମଧ୍ୟ କରିବ। ଆମ ପରିବେଶ ଗୋଟିଏ ଛୋଟିଆ ପଂକ୍ତି ଅଛି। ସେ ପଂକ୍ତିଟି ହେଲା, ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ତୁମ ଭଳି ପିଲା ଯାହାର ନାମ ରଜତ, ସେ ଭୁବନେଶ୍ୱରରେ ରହି ତା ମାମୁଁ ଘରେ ରହି ପାଠ ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ଖରା ଛୁଟି ସରିଯାଇଥାଏ। ସାଙ୍ଗମାନଙ୍କ ସହିତ ରଜତ ସହଳ ମାନେ ଶୀଘ୍ର ଆସି ସ୍କୁଲରେ ପହଞ୍ଚିଲା। କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। ଶୀଘ୍ର ଆସିଯାଆନ୍ତି। ତୁମେମାନେ ଯେମିତି ଆମର 10ଟା ବେଳେ ବିଦ୍ୟାଳୟ, ତୁମେ 9ଟା 10-15 ଆସିକି ପହଞ୍ଚିଯାଅ। ସାଙ୍ଗସାଥି ସହିତ ମେଳ ହେଇକିରି ଆମେ ଖେଳ ପଡ଼ିଆରେ ଚତୁଃପାର୍ଶ୍ୱରେ ଖେଳିଥାଉ। ସେହିଭଳି ରଜତ ମଧ୍ୟ ସହଳ ଶୀଘ୍ର ପହଞ୍ଚିଗଲା। ଟାଇମ୍ ପୂର୍ବରୁ ପହଞ୍ଚି ଯାଇ ସାଙ୍ଗମାନଙ୍କ ସହିତ ସହଳ ପହଞ୍ଚିବାର କାରଣ ହେଲା ସାଙ୍ଗମାନଙ୍କ ସହିତ କିଛି ସମୟ ଖେଳିବା। କିନ୍ତୁ ତାଙ୍କ ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥିଲା। ଲୋକଙ୍କୁ ପଚାରି ଜାଣିଲା ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ। ରଜତ ବହୁତ ମନ ଦୁଃଖ ହେଲା। ତାର ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗବେରଙ୍ଗର ଫୁଲ, ପ୍ରଜାପତି ଆଦି ସବୁଦିନ ପାଇଁ ନିର୍ଦ୍ଦିଷ୍ଟ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେହି ଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ରଜତ ଓ ତାଙ୍କ ସାଙ୍ଗସାଥୀ ସହଳ ପଳେଇ ଆସିଲେ। ଆମର ବିଦ୍ୟାଳୟର ଖେଳ ପଡ଼ିଆରେ ଖେଳିବେ କିଛି ସମୟ। କିନ୍ତୁ ଖେଳ ପଡ଼ିଆରେ ପହଞ୍ଚିଲା ବେଳକୁ ତାଙ୍କ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି ବା ବଦଳି ଯାଇଛି। ବଦଳି ଯିବାର କାରଣ ହେଲା ସେଠାର ନିର୍ମାଣ କରାଯାଉଥିଲା ବହୁ ମହଲା କୋଠା, ମାନେ କୋଠା ଘର ନିର୍ମାଣ ହେଉଥିଲା। ଏମିତି 5ରୁ 10 ତାଲା 15 ତାଲା ପର୍ଯ୍ୟନ୍ତ କୋଠା ଶହ ବଖରା କୋଠା ଘର ନିର୍ମାଣ କରାଯାଉଥିଲା। ଯାହାଦ୍ୱାରା କି ସେଥିରେ ବହୁ ପରିବାରର ଲୋକ ଆଶ୍ରୟ ନେବେ। ଏକଥା ଦେଖି ସାରିଲା ପରେ ଏତେ ବଡ଼ ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ ତ କିଛି କରାଯାଇପାରିବନି। କିନ୍ତୁ ରଜତ ଓ ସେମାନଙ୍କ ସାଙ୍ଗମାନଙ୍କର ମନ ଦୁଃଖ ହେଲା। ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ସେ ଖେଳ ପଡ଼ିଆ ବିଷୟରେ। ତାପରେ ସେଥିରୁ କ'ଣ ନିଶ୍ଚିନ୍ତ ହୋଇଗଲା, ଖେଳ ପଡ଼ିଆରେ କୋମଳ ଘାସ, ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି ଆଦି ପାଇଁ ନିଶ୍ଚିନ୍ତ ହୋଇଗଲା। କେବଳ ଯେ ଖେଳ ପଡ଼ିଆ ତାଙ୍କମାନଙ୍କ ପାଇଁ ଅସୁବିଧା ହେଲା ତାହା ନୁହେଁ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପ୍ରଜାପତି, କୀଟପତଙ୍ଗ ଓ ଘାସ ବୁଦା ଏସବୁ ନିଶ୍ଚିନ୍ତ ଭାବରେ ଶୂନ୍ୟ ହୋଇଗଲା।
ସେଇଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ ଏଇଟା କ'ଣ? ସେଇଦିନ ଶିକ୍ଷକ କ୍ଲାସରୁମରେ ପଚାରିଲା, ଦେଖିଲ ଆମ ପରିବେଶ କିପରି ବଦଳୁଛି? ତୁମେ ତ ଦେଖିଥିଲ ଖେଳ ପଡ଼ିଆ ତୁମେ ଖେଳୁଥିଲ, କିନ୍ତୁ ତାହା କିପରି ପରିବର୍ତ୍ତନ ହୋଇଗଲା? ତା ମଧ୍ୟ ଏଇଟା ହେଲା ଆମ ପରିବେଶ ପରିବର୍ତ୍ତନ। ଆଜି ଯେଉଁଠି ଦେଖିବା ଘର, ଖେଳ ପଡ଼ିଆ, ପାହାଡ଼ ପର୍ବତ, କାଲି ସେଠାରେ ଥିବ ନଥିବ ତାକୁ କେହି କହିପାରିବେ ନାହିଁ। କୌଣସି ନା କୌଣସି କାମ ପାଇଁ ସେଠାରୁ ନିଶ୍ଚିହ୍ନ ହେବାର ହୋଇଯାଇଥାଏ। ସାର୍ ପରିବେଶ କ'ଣ? ରଜତ ପଚାରିଲା। ଏବେ ମନ ଦେଇ ଶୁଣ। ରଜତ ପଚାରିଲା, ସାର୍ ପରିବେଶ କ'ଣ? ତୁମ ଚାରିପାଖରେ ଯାହା ରହିଛି ତାହା ତୁମ ପରିବେଶ। ଶିକ୍ଷକ ଉତ୍ତର ଦେଲେ। ତୁମ ଚାରିପାଖେ? ରଜତ ପଚାରିଥିଲା ପରିବେଶ କ'ଣ? କିନ୍ତୁ ଶିକ୍ଷକ କହିଲେ, ତୁମେ ତୁମ ଚାରିପାଖେ ଯାହା ସବୁ ଦେଖୁଛ ସିଏ ହେଲା ତୁମ ପରିବେଶର ଅଂଶବିଶେଷ, ପରିବେଶର ଗୋଟେ ଗୋଟେ ଉପାଦାନ। ରଜତ ଶିକ୍ଷକ କହିଲା, ତେବେ ଆମ ସ୍କୁଲ, କୋଠାଘର, ଶ୍ରେଣୀ, ଟେବୁଲ, ଚେୟାର, ଖେଳ ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ସେ ସମସ୍ତେ ଆମ ପରିବେଶ ରଙ୍ଗ। ସାର୍ କହିଲେ, ହଁ ତୁମେ ଯାହା ସବୁ ଦେଖ। ଶିକ୍ଷକ ଆମର ଛାତ୍ର ପଚାରିଲେ, ରଜତ ପଚାରିଲେ ଶିକ୍ଷକଙ୍କୁ, ତାହେଲେ ସାର୍ କୁହନ୍ତୁ, ମୋ ସ୍କୁଲରେ କୋଠାଘରେ ଥିବା, ଶ୍ରେଣୀରେ ଥିବା ବହି, ବସ୍ତାନୀ, ଆମର ଫ୍ୟାନ୍, ଆମର ଥାକ, ର୍ୟାକ୍ ଯାହାକୁ ଆମେ କହୁଛ, ମୋ ସାଙ୍ଗସାଥି, ଅଳିଆ ଆବର୍ଜନା, ରାସ୍ତାଘାଟ, ଏସବୁ ଆମ ପରିବେଶ ଅଂଶ। ସାରେ ହଁ ଭରିଲେ। ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ ଏସବୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯାହା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଜୀବଜନ୍ତୁ ଅନ୍ୟଗୁଡ଼ିକ ମଣିଷ ତିଆରି ରହିଛି, ଯାହା ରାସ୍ତାଘାଟ, କାର, ବସ। ଏଇ ଯେଉଁ ପରିବେଶ କଥା କହୁଛି, ଯେତେ ସବୁ କହିଲ, ଚତୁଃପାର୍ଶ୍ୱ ଯାହା ଘରି ରହିଛି, ଯେମିତି ରାସ୍ତାଘାଟ, ଅଳିଆ ଆବର୍ଜନା, ଏସବୁ ଏ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଗୋଟେ ପ୍ରାକୃତିକ, ଗୋଟେ ହେଲା ମନୁଷ୍ୟକୃତ। ପ୍ରାକୃତିକ ଗୋଟେ, ମନୁଷ୍ୟକୃତ। ପ୍ରାକୃତିକ ପରିବେଶ ଓ ମନୁଷ୍ୟକୃତ ପରିବେଶ। ମଣିଷ ଯେଉଁଟା ତିଆରି କରୁଛି ହେଲା ମନୁଷ୍ୟକୃତ। ପ୍ରାକୃତିକ ଯେଉଁଟା ହେଲା ସୃଷ୍ଟିର ଆରମ୍ଭରୁ ଯେଉଁଟା ହେଲା ପ୍ରାକୃତିକ, ସେଇଟା କ'ଣ? ପର୍ବତ ମନୁଷ୍ୟ କରୁନାହାନ୍ତି, ଝରଣାକୁ ମନୁଷ୍ୟ କରୁନାହାନ୍ତି, ବୃକ୍ଷଲତା, ଜୀବଜନ୍ତୁକୁ ମନୁଷ୍ୟ ତିଆରି କରି ନାହିଁ। ମନୁଷ୍ୟ କ'ଣ କରୁଛି? ମଣିଷ କରିଛି ରାସ୍ତାଘାଟ, କାର, ଡ୍ରେସ୍, ବହି, ପଙ୍ଖା, ଏଇସବୁ ଅନେକ ଯେଉଁଟା ମଣିଷ ତିଆରି କରିବା ହେଲା ମନୁଷ୍ୟକୃତ ପରିବେଶ ଆଉ ପ୍ରାକୃତିକ ପରିବେଶ, ଯାହାକୁ ଆମେ ପ୍ରାକୃତିକ ଆଉ କୃତ୍ରିମ। କୃତ୍ରିମ ଯେଉଁଟା ଆମେ ମନୁଷ୍ୟକୃତ ବୋଲି ସେଇଟାକୁ କହି। ଆଉ ତୁମେମାନେ ବର୍ତ୍ତମାନ ବସି କେଉଁଗୁଡ଼ିକ ପ୍ରକୃତିର ସୃଷ୍ଟି ରହିଛି, କେଉଁଗୁଡ଼ିକ ମଣିଷ ତିଆରି, ତାର ଏକ ତାଲିକା କର। ପରମଜିତ ପ୍ରଶ୍ନ କଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଦେଖ, ପରମଜିତ ପ୍ରଶ୍ନ କରୁଛି, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମ ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମ ଆବଶ୍ୟକତା ଦିନକୁ ଦିନ ବଢ଼ିଛି। ଯେହେତୁ ଆମର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ସେହି ଅନୁପାତରେ ଆମର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି। ଏହାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି ପରିବେଶର ପରିବର୍ତ୍ତନ ମଧ୍ୟ ହେଉଛି। ଆମ ଚତୁଃପାର୍ଶ୍ୱରେ ପରିବେଶ ମଧ୍ୟ ପରିବର୍ତ୍ତନ ହେଉଛି। ଯେତେ ସଂଖ୍ୟାର ଲୋକ ବୃଦ୍ଧି ପାଇବେ, ଜନସଂଖ୍ୟା ବୃଦ୍ଧି ପାଇବ, ଆମମାନଙ୍କର ସେତେ ସଂଖ୍ୟାରେ ଆବଶ୍ୟକତା ପୂରଣ ହେବା ଆବଶ୍ୟକ। ସେଥିପାଇଁ ପରିବେଶ ବଦଳିଥାଏ ବୋଲି ଶିକ୍ଷକ କହିଲେ। ଏବେ ଆସ ଗୋଟେ ପ୍ରାକୃତିକ ପରିବେଶ, ଅନ୍ୟଟି ହେଲା ମନୁଷ୍ୟକୃତ ପରିବେଶ, ଯାହାକୁ ଆମେ କୃତ୍ରିମ ବୋଲି କହିଥାଉ। ତୁମେମାନେ ବର୍ତ୍ତମାନ ବସି କେଉଁଗୁଡ଼ିକ ପ୍ରକୃତିର ସୃଷ୍ଟି ଏବଂ କେଉଁଗୁଡ଼ିକ ମଣିଷ ତିଆରି କରିଛି ତାର ଏକ ତାଲିକା କର। ତୁମମାନଙ୍କ ପାଇଁ କାର୍ଯ୍ୟ ହେଲା କେଉଁଗୁଡ଼ିକ ମଣିଷ ତିଆରି କରୁଛି, କେଉଁଗୁଡ଼ିକ ପ୍ରକୃତି ସୃଷ୍ଟି, ତାର ଏକ ତାଲିକା ତିଆରି କରିବ। ଏବେ ପରମଜିତ ପ୍ରଶ୍ନ କଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଏ କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ। ପରମଜିତ କହିଲେ, ଏସବୁ କହିଦେଇଥିଲି, ପୁନର୍ବାର କହିଦେଲି, ତେଣୁ ଆସ ଏଇ ଯେଉଁ ଆର୍ଟିକଲଟି ଅଛି ତା ଉପରେ ଆମେ ନଜର ଦେବା। ଏ କ'ଣ ଦେଇଛି? ପରିବେଶ ହିଁ ଜୀବନର
ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ପରିବେଶ ହିଁ ଜୀବନ ଆମ ଜୀବନର ନିମନ୍ତେ ମୌଳିକ ଆଧାରକୁ ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ପିନ୍ଧିବା ପାଇଁ ରହିବା ପାଇଁ ଘର ପରିବେଶ ଯୋଗାଇଥାଏ। ଏସବୁ ଆମର ମୌଳିକ ଏଇ ଯାହାର ପିଇବା, ଖାଇବା, ରହିବା ଏଇଟା ହେଲା ଆମର ପ୍ରମୁଖ କାରଣ। ଯଦି ଏତିକ ଆମ କତିରେ ନଥିବ ତାହେଲେ ଆମେ କେଉଁଠି ମୁଣ୍ଡ ଗୁଞ୍ଜି ରହିପାରିବାନି, ଖାଇପାରିବାନି, ପିଇପାରିବାନି, ବିଭିନ୍ନ ସମସ୍ୟା ମାନ ଦେଖା ଦେବ। ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମଟର ଗାଡ଼ିକୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ, ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ ହୁଏ ଏବଂ କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ, ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପତ୍ର ମଧ୍ୟ ପ୍ରସ୍ତୁତ କରେ। ଏହିପରି ମନୁଷ୍ୟ ପରିବେଶ ପରିବର୍ତ୍ତନ କରିଥାଏ। ମନୁଷ୍ୟର ଆବଶ୍ୟକତା ବିଭିନ୍ନ ପ୍ରକାର ସାମଗ୍ରୀ ଦରକାର, ଯେପରି ଗାଡ଼ି ମଟର, ଏହିସବୁ କଳକାରଖାନା ଏହା କଳକାରଖାନା ଗାଡ଼ି ମଟର ବାହାରୁଥିବା ଧୂଆଁ ପରିବେଶକୁ ଦୂଷିତ କରେ, ପରିବର୍ତ୍ତନ ମଧ୍ୟ କରିଥାଏ। ତାହାର ରନ୍ଧା ବାଡ଼, ଖାଇବା ପିଇବା ପାଇଁ ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ଆବଶ୍ୟକ ଥାଏ, ତାହା ମଧ୍ୟ ସେ ନିର୍ମାଣ କରି ପରିବେଶକୁ ପରିବର୍ତ୍ତନ କରିଥାଏ। ମୁଁ ଆଗରୁ କହି ଆସିଛି, ଯେତେ ଲୋକ ସଂଖ୍ୟା ବଢ଼ିବ ଆମର ମୌଳିକ ଅଧିକାର ପାଇଁ ସେତେ ଆମର ମୌଳିକ ଅଧିକାର ପାଇଁ ବିଭିନ୍ନ ଘର ଦ୍ୱାର, ଗାଡ଼ି ମଟର ଏସବୁ ବିଭିନ୍ନ ଆସବାସ ଆବଶ୍ୟକ ପଡ଼ିଥାଏ। ଏବେ ଦ୍ୱିତୀୟ, ଏଇ ଯେଉଁ ଚିତ୍ରଟି ଦେଖ, ଏ ଚିତ୍ରଟି ଦେଖିଲା ପରେ ତୁମେ କିଛି ଏଇଥିରୁ ଅଧ୍ୟାୟ ବୁଝିପାରିବ। ଦେଖ, ପରିବେଶ ଉପାଦାନ, ଏଇ ଯେଉଁ ମଝି ଗୋଲଟା ଅଛି ପରିବେଶ ବିଭିନ୍ନ ଉପାଦାନ। ପରିବେଶ ବିଭିନ୍ନ ଉପାଦାନ ମଧ୍ୟରେ ପ୍ରାକୃତିକ ପରିବେଶ ଏକ ପ୍ରକୃତିରେ ସୃଷ୍ଟି ହୋଇଛି। କ'ଣ? ବାରିମଣ୍ଡଳ ପ୍ରକୃତିର ସୃଷ୍ଟି, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୈବ ମଣ୍ଡଳ, ଏଇ ଚାରୋଟି ପ୍ରକୃତିର ସୃଷ୍ଟି। ତାପରେ ମନୁଷ୍ୟକୃତ ପରିବେଶର ଆଉ ଏକ ଉପାଦାନ ହେଲା ମନୁଷ୍ୟକୃତ। ମନୁଷ୍ୟକୃତ କାହାକୁ ତିଆରି କଲା? ଅଟ୍ଟାଳିକା ତିଆରି କଲା। ଯେଉଁ ବଡ଼ ବଡ଼ ବିଲ୍ଡିଂ ତାଙ୍କ ବିଦ୍ୟାଳୟରେ ନିର୍ମାଣ କରାହେଉଛି, ସେଇ ଅଟ୍ଟାଳିକା ଯାକୁ ବଡ଼ ବଡ଼ ବିଲ୍ଡିଂ ବା କୋଠାଘର। ପାର୍କ ତିଆରି କଲା ଆନନ୍ଦ ଉପଭୋଗ ନିମନ୍ତେ। ପୋଲ ତିଆରି କଲା ସହଜରେ କିପରି ରାସ୍ତାକୁ ଅନ୍ୟ ପଟକୁ ଯିବା ଆସିବା କରିବା। ରାସ୍ତା ବି ମଧ୍ୟ କଲା। କୀର୍ତ୍ତି କଳା ତିଆରି କଲା, ମନ୍ଦିର, ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ, ଶିଳ୍ପ, କଳକାରଖାନା ଏହିସବୁ ମନୁଷ୍ୟ ତିଆରି କଲା ନିଜର ଆବଶ୍ୟକତା ଓ ନିରାଡମ୍ବର ଜୀବନଯାପନ କରିବା ପାଇଁ। ତାପରେ ଆସିଲା ମନୁଷ୍ୟ କଲା ମନୁଷ୍ୟର ଆବଶ୍ୟକତା ବ୍ୟକ୍ତିବିଶେଷ ପରିବାର ସୃଷ୍ଟି ହେଲା 1 ରୁ 2, 2 ରୁ 4, 4 ରୁ ଅନେକ ଗୁଡ଼ା ସଂଘ ସୃଷ୍ଟି ହେଲା। ତାପରେ ବିଭିନ୍ନ ପ୍ରକାର ଧର୍ମରେ ବିଭକ୍ତ ହେଲେ। ତାପରେ ଶିକ୍ଷା ଗ୍ରହଣ, ଅର୍ଥନୀତି, ରାଜନୈତିକ ପରିସ୍ଥିତି ହେଲା। ଏଟା ମନୁଷ୍ୟର ଆବଶ୍ୟକତା, ଏହା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇ ପଡ଼ିଛି। ଏବେ ଆସିବା ଭୌତିକ ପରିବେଶ। ଭୌତିକ ପରିବେଶ ତାରି ଆମେ ବିଷୟରେ ଜାଣିବା। ଭୌତିକ ପରିବେଶ କ'ଣ? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତୁମ ଚତୁଃପାର୍ଶ୍ୱରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆସ ଏହି ମଣ୍ଡଳ ଗୁଡ଼ିକ ସମ୍ବନ୍ଧରେ ଜାଣିବା। ଏ ଆମର
ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିବେଶ ପୃଥିବୀର ଏକ ଉପାଦାନ ମଧ୍ୟରେ ଥିଲା ପ୍ରାକୃତିକ ମଧ୍ୟରେ ଅଛି ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ଆରି ବିଷୟରେ ଆମେ ଜାଣିବା। ପ୍ରଥମ, କଠିନ ଭୂତକ ବା ଶକ୍ତ ପରିବେଶକୁ ଅଶ୍ମମଣ୍ଡଳ କୁହାଯାଏ। ପ୍ରଥମ ହେଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଦେଖ, ଏଇଟା ହେଲା ପୃଥିବୀର ଉପରିଭାଗ, ଯେଉଁ ଚିହ୍ନ ଦେଉଛି ଉପରିଭାଗ, ପୃଥିବୀର ଉପରିଭାଗଟିକୁ ପୃଥିବୀର ଉପରିଭାଗ ଏ କ'ଣ? କଠିନ ଭୂତ୍ୱକ ଶିଳା ଦ୍ୱାରା ଗଠିତ। ଇଏ ବହୁତ ଟାଣ ଉପରିଭାଗ। ଏହାକୁ ଏ ହେଲା ପ୍ରଥମ ସ୍ତର ତାର ପୃଥିବୀର। ଏ ହେଲା କଠିନ ଭୂତ୍ୱକ ଶିଳା ଦ୍ୱାରା ଗଠିତ ଅଶ୍ମମଣ୍ଡଳ କୁହାଯାଏ ତାହାକୁ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ। ଏହା ଉପରିଭାଗ ମୃତ୍ତିକା ଓ ପତଳା ବଦଳରେ ସୃଷ୍ଟି। ଆ ଦ୍ୱାରା କ'ଣ? ସେଇ କଠିନ ଭୂତ୍ୱକ ଭାଗଟି ଅଶ୍ମମଣ୍ଡଳ ବା ପୃଥିବୀର କଠିନ ଭାଗଟି ହେଲା କ'ଣ? ଖଣିଜ ଦ୍ରବ୍ୟ ଶିଳାରେ ଗଠିତ। ଏହା ଉପରିଭାଗ ମୃତ୍ତିକା ଓ ପତଳା ଆବରଣ ଦ୍ୱାରା ଆଚ୍ଛାଦିତ। ପୃଥିବୀର ଉପରିଭାଗ ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯେଉଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପକୁ ଉଭୟ ସ୍ଥଳଭାଗ ସମୁଦ୍ର ଶଯ୍ୟା ରହିଛି। ପୃଥିବୀର ଏହି ଉପରିଭାଗଟା ଅସମାନ, କେଉଁଠାରେ ସମାନ ନାହିଁ। ଏହାର କାରଣ ହେଲା କେଉଁଠି ନଦୀ, କେଉଁଠି ଝରଣା, କେଉଁଠି ପର୍ବତ, କେଉଁଠି ପାହାଡ଼, କେଉଁଠି ସମୁଦ୍ର। ଏହାର କାରଣରୁ ଏହି ପୃଥିବୀର ଉପରିଭାଗଟି ଅସମାନ, କେଉଁଠି ସମାନ ନଥାଏ। ଭୂମିରୂପ ଉଭୟ ସ୍ଥଳଭାଗ ସମୁଦ୍ର ଶଯ୍ୟାରେ ରହିଛି। ଅଶ୍ମମଣ୍ଡଳ ପରିସରକୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମି, ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏହି ଅଶ୍ମମଣ୍ଡଳ ଆଉ କ'ଣ ଆମର ଉପକାର ପାଇଥାଉ ଆମେମାନେ? ଏଥିରୁ ଆମେ ପାଇଥାଉ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ବିଭିନ୍ନ ପ୍ରକାର ଜଙ୍ଗଲ ଫଳ, ମୂଳ, ଚେର, ବିଭିନ୍ନ ପ୍ରକାର ଔଷଧୀୟ ଚେର ବୃକ୍ଷ ଆମେ ପାଇଥାଉ। ଚାରଣ ଭୂମି, ଗୋରୁ, ଗାଈ, ଛେଳି, ମେଣ୍ଢା ଏସବୁ ତୃଣଭୋଜୀ ପ୍ରାଣୀ ଘାସ ପାଇଥାନ୍ତି। ଭୂମି, ଜନବସତି ପାଇଁ ଆମକୁ ଘର ଯୋଗାଇଥାଏ। ଖଣିଜ ସମ୍ପଦ ମଧ୍ୟ ଆମକୁ ମିଳିଥାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଆଉ ତାପରେ ଆସିଲା ଆଉ ଏକ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ସ୍ତର, ବିଭିନ୍ନ ପ୍ରକାର ଜଳରାଶି, ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ। ବାରିମଣ୍ଡଳ କାହାକୁ କୁହାଗଲା? ସମସ୍ତ ଜଳରାଶିକୁ। ଯେଉଁ ଯେଉଁ ଜାଗାରେ ଜଳ ଥିବ ବା ପାଣି ଥିବ ତାକୁ ବାରିମଣ୍ଡଳ କୁହାଯାଏ। ଯଥା ନଦୀ ଜଳ, ସେଠିକୁ ବହୁ ଜଳ ଆମକୁ ଦେଖିବାକୁ ମିଳିଥାଏ। ହ୍ରଦ ମଧ୍ୟ ଜଳ ଦେଖିବାକୁ ମିଳେ, ସମୁଦ୍ର ମଧ୍ୟ ମିଳିଥାଏ। ଏହି ଜଳ ଆମମାନଙ୍କ ପାଇଁ, ଉଦ୍ଭିଦ ଜଗତ ପାଇଁ ଓ ପ୍ରାଣୀମାନଙ୍କ ପାଇଁ ବିଭିନ୍ନ ଆବଶ୍ୟକ ହୋଇ ପଡ଼ିଥାଏ। ପୃଥିବୀରୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ତାପରେ ଆସିଲା ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ? ପୃଥିବୀର ଚତୁଃପାର୍ଶ୍ୱକୁ ଘେରି ରହିଛି। ପୃଥିବୀର ଚତୁଃପାର୍ଶ୍ୱକୁ ବାୟୁମଣ୍ଡଳ ଘେରି ରହିଛି। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ପୃଥିବୀ ଚତୁଃପାର୍ଶ୍ୱରୁ ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର
ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳବାୟୁ ନେଇ ବାୟୁମଣ୍ଡଳ ଗଠିତ। ଏହିଭଳି ବାୟୁମଣ୍ଡଳ କାହାକୁ ଗଠିତ? ବିଭିନ୍ନ ଗ୍ୟାସ୍, ଧୂଳିକଣା, ନଦୀ ଜଳକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁରେ ମଧ୍ୟ ପରିବର୍ତ୍ତନ। ଯଦି ବାୟୁମଣ୍ଡଳ ପରିବର୍ତ୍ତନ ଘଟିଲା, ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁ ମଧ୍ୟ ପରିବର୍ତ୍ତନ ହୁଏ। ଠିକ୍ ସମୟରେ ବର୍ଷା ହେବନି, ପାଣିପାଗ ଓ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଯିବ, ତାପ ବଢ଼ିଯିବ। ଏହିସବୁ ବିଭିନ୍ନ ଆମ ପାଇଁ ପରିବେଶ ପ୍ରଭାବ ପକାଇବ। ପ୍ରାଣୀ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଆଉ ଗୋଟେ ହେଲା ଉଭୟ ପ୍ରାଣୀ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନଧାରା ପାଇଁ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଏବେ ଆସ ଛୋଟିଆ ଆର୍ଟିକଲ ତୁମେ ଜାଣିବା। ତୁମ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କର। ଭୂମିକୁ କି କି କାର୍ଯ୍ୟରେ ବିନିଯୋଗ କରାଯାଉଛି ତାର ତାଲିକା ଏକ କରିବ। ତୁମ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରିବ। ଭୂମିକୁ କି କାର୍ଯ୍ୟରେ ବିନିଯୋଗ କରାଯାଉଛି ତାର ତାଲିକା କରିବ। ତୁମେ ଘରେ ବା ସ୍କୁଲରେ ବ୍ୟବହାର କରୁଥିବା ଜଳ କେଉଁଠୁ ଆସୁଛି? ଦୈନନ୍ଦିନ ଜୀବନରେ ଜଳର ବିଭିନ୍ନ ବ୍ୟବହାର ସମେତ ତାଲିକା ପ୍ରସ୍ତୁତ କର। ଏହି ଜଳର ଅପଚୟ କରୁଛି, ଦେଖୁଛ କି? ଏହା କିପରି ହେଉଛି? ପ୍ରତିଦିନ ସ୍କୁଲକୁ ଆସିଲା ବେଳେ ଆକାଶକୁ ଲକ୍ଷ୍ୟ କର। ଦିନଟି ମେଘୁଆ ଅଛି, ବର୍ଷା ହେଉଛି, ଖରାଟିଆ ବା କୁହୁଡ଼ିଆ ପାଗ ହେଉଛି, ଦେଖି ରଖ। ଏବେ ଆସ ପରିସଂସ୍ଥାନ। ପରିସଂସ୍ଥାନ କ'ଣ? ଏହା ପୂର୍ବ ଅଧିବେଶନ ଆମେ ପଢ଼େଇବା। ବର୍ତ୍ତମାନ ପାଇଁ ତୁମ ଏହି ଅଧିବେଶନକୁ ଏଇଠାରେ ରଖୁଛି। ତୁମମାନଙ୍କ ଠାରୁ ପରବର୍ତ୍ତୀ ଅଧିବେଶନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।